ଚିଲିକାରେ ଚାଲିଛି ବେଧଡ଼କ ପକ୍ଷୀ ଶିକାର। ଖାଦ୍ୟରେ ବିଷ ଦେଇ ଛକି ବସୁଛନ୍ତି ଶିକାରୀ, ବଳି ପଡ଼ୁଛନ୍ତି ବିଦେଶୀ ପକ୍ଷୀ। ବନ୍ୟପ୍ରାଣୀ ସୁରକ୍ଷାରେ ବନ ବିଭାଗ ଫେଲ। ବିପଦରେ ବିଦେଶୀ ପକ୍ଷୀ, ପକ୍ଷୀଙ୍କ ସ୍ୱର୍ଗ ଏବେ ପାଲଟିଛି ଯମପୁର। ପକ୍ଷୀ ଧରିବାକୁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ଶିକାରୀ, ଆଉ ଶିକାରୀଙ୍କ ପଞ୍ଝାରେ ଫସୁଛନ୍ତି ବିଦେଶୀ ପକ୍ଷୀ। ଶୀତ ଆରମ୍ଭରୁ ଚିଲିକାରେ ସକ୍ରିୟ ହେଲେଣି ପକ୍ଷୀ ଶିକାରୀ। ସବୁ କଟକଣା ଓ ନିୟମ କାନୁନକୁ ବେଖାତିର କରି ଅବାଧରେ ଚାଲିଛି ପକ୍ଷୀ ଶିକାର। ସବୁକିଛି ଦେଖି ହାତ ଗୋଡ଼ ବାନ୍ଧି ବସିଛି ବନ ବିଭାଗ। ପକ୍ଷୀଙ୍କୁ ଧରିବାକୁ ଖାଦ୍ୟରେ ବିଷାକ୍ତ ରାସାୟନିକ ମିଶାଇ ଛକି ବସୁଛନ୍ତି ଶିକାରୀ। ବିଷାକ୍ତ ଖାଦ୍ୟ ଖାଇ ଟଳି ପଡ଼ିବା ପରେ ବସ୍ତାରେ ପକ୍ଷୀଗୁଡ଼ିକୁ ବୋହି ନେଉଛନ୍ତି। ଗୋଟିଏ ପକ୍ଷୀକୁ 200 ଟଙ୍କାରେ ବିକ୍ରି କରାଯାଉଛି, ଆଉ ଶିକାରର କିଛି ଘଣ୍ଟା ଭିତରେ ଡେଷ୍ଟିନେସନରେ ପହଞ୍ଚି ଯାଉଛି ବିଦେଶୀ ପକ୍ଷୀ ମାଂସ। ସେଠି ଯେଉଁ ଆମର ପକ୍ଷୀ କି ବନ୍ଧୁକରେ ହେଉ କି ଔଷଧରେ ହେଉ ବିଷ ଦେଇକରି ହେଉ, ସେଠି ବିଦେଶୀ ପକ୍ଷୀମାନଙ୍କୁ ଯେଉଁମାନେ ଆମର ଅତିଥି, ଯେଉଁମାନେ ଆମକୁ ରୋଜଗାର ଦେଉଛନ୍ତି, ଯେଉଁମାନେ ଆମ ଯୌତୁ ପାଇଁ ଚିଲିକା ଏବଂ ବ୍ରହ୍ମଗିରି ପରିଚିତ ଭାରତରେ, ତାକୁ ତା'ର ଗାରିମାକୁ ନଷ୍ଟ କରୁଛନ୍ତି ଏଇ ଯେଉଁ ଅମାନସିକ ଶିକାରୀମାନେ। ତ ଏହା ଉପରେ ପ୍ରଶାସନ ନିହାତି ଭାବରେ ଧ୍ୟାନ ଦେବା ଦରକାର ଯେ କେଉଁଠି ଖାଲି ମାନେ ଠିକ୍ କି ଭୁଲ କରିବା ରୋଡ଼ ପକ୍ଷୀ ଶିକାର କରିକି ସେମାନେ ପକ୍ଷୀ କି ଔଷଧ ଦ୍ୱାରା ଏବଂ ଫାସ ବସେଇ ବିଭିନ୍ନ ପ୍ରକାର ଇଏର ଶିକାର କରୁଛନ୍ତି, ଏବଂ ଅନ୍ୟମାନଙ୍କୁ ବି ଚାଲାଣ କରାହେଉଛି, ବଜାର ଘାଟରେ ମିଳୁଛି, ଦେଖିବାକୁ ମିଳୁଛି, ଲୁଚେଇକରି ଏମାନେ ସବୁ ଏଇସବୁ ବ୍ୟବସ୍ଥା କରୁଛନ୍ତି। ପ୍ରଶାସନ ଯଦିଓ ଜାଣି ନ ଜାଣିଲା ଭଳି ତାର ଆଭିମୁଖ୍ୟ ରହୁଛି ଆଉ କ'ଣ। ବିଦେଶୀ ପକ୍ଷୀ ଶିକାରର ଭୂସ୍ୱର୍ଗ ପାଲଟିଛି ବ୍ରହ୍ମଗିରି, ସାତପଡ଼ା ଓ ଟାଙ୍ଗି ରେଞ୍ଜ ଅଞ୍ଚଳ। ବିଦେଶୀ ପକ୍ଷୀ ମାଂସର ବେଶ୍ ଚାହିଦା ଥିବାରୁ ବଡ଼ ବଡ଼ ହୋଟେଲକୁ ଏହା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବନ ବିଭାଗର ନିଷ୍କ୍ରିୟତାର ସୁଯୋଗ ନେଇ ଚାଲିଛି ଅବାଧ ଶିକାର। ପାଟ୍ରୋଲିଂ ଓ ସଚେତନତା ଅଭାବରୁ ବଳି ପଡ଼ୁଛନ୍ତି ବିଦେଶୀ ପକ୍ଷୀ, ଆଉ ଏହାକୁ ବିକ୍ରି କରି ମାଲେମାଲ ହେଉଛନ୍ତି ଶିକାରୀ। ଭାରତ ଦଣ୍ଡବିଧାନ ଆଇନ ପିଙ୍ଗଳଧାରା ଅନୁଯାୟୀ ବହୁତ ଗୁଡ଼ିଏ ଦଣ୍ଡବିଧାନ ରହିଛି, ଯାହାଫଳରେ କି ପକ୍ଷୀ ଶିକାର ପାଇଁ, ପକ୍ଷୀ ଶିକାର ଏକ ଅତ୍ୟନ୍ତ ଘୃଣ୍ୟ ଜିନିଷ, ଏହା 307 ମର୍ଡର୍ ସାଙ୍ଗେ ମଧ୍ୟ ସମାନ। ଯେମିତି ମନୁଷ୍ୟର ଗୋଟେ ଜୀବନ ରହିଛି, ପକ୍ଷୀମାନଙ୍କ ମଧ୍ୟ ଯେମିତି ଜୀବନ ରହିଛି, ସେଥିପାଇଁ ଏଇଭଳି ଏହାର ଦଣ୍ଡବିଧାନ ବହୁତ କଡ଼ାରୁ କଡ଼ା ଦଣ୍ଡ ରହିଛି ଆମ ଭାରତୀୟ ଦଣ୍ଡ ସଂହିତାରେ। ଏହାର ଦଣ୍ଡ ସଂହିତା ଯଦି ବର୍ତ୍ତମାନ ପକ୍ଷୀ ବିଭାଗ ଏହା ପ୍ରତି ଗୁରୁତ୍ୱପୂର୍ଣ୍ଣ ଦେଖିବ, ଆଉ ଯେଉଁ ଦଣ୍ଡ ସଂହିତାମାନ ରହିଛି ତାକୁ ପୁଣି ରିନୋଭେସନ୍ କରିବ ଏବଂ ଆମେଣ୍ଡମେଣ୍ଟ କରିକି ତାର କଡ଼ା ଦଣ୍ଡବିଧାନ ଆଇନ ପ୍ରଣୟନ କରିବ, ପକ୍ଷୀ ଶିକାରୀମାନେ ଏଥିରୁ ସହଜରେ ମୁକୁଳି ଯାଇପାରିବେ ନାହିଁ। ଆମର ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆଉ ଆମେ ବି ସେ ଜାଗାଗୁଡ଼ିକୁ ପେଟ୍ରୋଲିଂ କରୁଛୁ। ଆମେ ପେଟ୍ରୋଲିଂ କରିବା ସମୟରେ ଆମେ କ'ଣ ଜିନିଷ ପାଇନୁ, ଆପଣ ଯେଉଁ ଭିଜୁଆଲ୍ଟା ଦେଖାଉଛନ୍ତି ସେଟାକୁ ଆମେ ତଦନ୍ତ କରୁ, ତଦନ୍ତ କଲା ପରେ ଯାହା ହେବ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁ କେଉଁ ଅଞ୍ଚଳରେ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି? ପେଟ୍ରୋଲିଂ ଆମର ସମୁଦ୍ର କୂଳରେ କଇଁଚ ପାଇଁକୁ ନେଇ, ଆଉ ଆମର ବିଭିନ୍ନ ଜଙ୍ଗଲ ଏରିଆରେ ହରିଣମାନଙ୍କୁ, ଆଉ ଆପଣଙ୍କର ଯେଉଁ ପକ୍ଷୀ ଏରିଆ ଗୁଡ଼ିକ ରହୁଛି ଘଟକୋଡ଼ି, ଖେତାଣ୍ଡି, ଆଉ ଆମର କୂଅପଦା, ଏଇସବୁ ଲାଇନ୍ ଗୁଡ଼ିକରେ ପେଟ୍ରୋଲିଂ ଜୋରରେ ଚାଲିଛି। ପର୍ଯ୍ୟାପ୍ତ ଖାଦ୍ୟ ଓ ପ୍ରଜନନ ପାଇଁ ଉତ୍କୃଷ୍ଟ ସ୍ଥାନ ହୋଇଥିବାରୁ ମାଇଲ ମାଇଲ ଦୂର ଅତିକ୍ରମ କରି ପ୍ରତିବର୍ଷ ଚିଲିକାକୁ ଆସିଥାନ୍ତି ଲକ୍ଷାଧିକ ବିଦେଶୀ ପକ୍ଷୀ। କିନ୍ତୁ ପକ୍ଷୀଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ। ବଡ଼ ପ୍ରଶ୍ନ, ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ବନ ବିଭାଗର ଦାୟିତ୍ୱ ନୁହେଁ କି? ବିଭିନ୍ନ ହୋଟେଲକୁ ଚାଲାଣ ହେଉଥିବା ବିଦେଶୀ ପକ୍ଷୀ ମାଂସ ଅଭିଯୋଗର ସତ୍ୟତା ପରଖିବ ତ ବନ ବିଭାଗ? ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।